ଏପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସ୍ଥିତି ଖରାପ। ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ କିଛି ସ୍ଥାନରେ ଏନ୍ଏଚ୍ ଉପରେ 2-3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜିଲ୍ଲା ମତ୍ସ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖ 57 ନମ୍ବର ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ ହେଉଛି। ମତ୍ସ୍ୟ ବିଭାଗ କାର୍ଯ୍ୟାଳୟରୁ 2 ଫୁଟର ପାଣିରେ ବୁଡ଼ି ଯାଇଥିବା ବେଳେ ଭାସି ଯାଇଛନ୍ତି ଜାଁଳା। ଜାତୀୟ ରାଜପଥରେ ଲୋକେ ମାଛ ଧରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ବୌଦ୍ଧ ବ୍ରିଜ୍ ଛକରେ ମଧ୍ୟ ସମାନ ସ୍ଥିତି। ବୌଦ୍ଧରେ ମହାନଦୀର ବିପଦ ସଙ୍କେତ 87.80 ଥିବାବେଳେ ଏବେ ନଦୀରେ 84.33 ପାଣି ପ୍ରବାହିତ ହେଉଛି। ମହାନଦୀରେ ଜଳସ୍ତର ବଢ଼ୁଥିବାରୁ ତଳି ଅଞ୍ଚଳର ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବୌଦ୍ଧରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀତାକାନ୍ତ ସିଂ। ସୀତାକାନ୍ତ, ଘଟଣାସ୍ଥଳରେ ଆପଣ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ପରିସ୍ଥିତି ଦେଖୁଛନ୍ତି, ସ୍ଥିତି କ'ଣ ରହିଛି ପୁରାପୁରି, ଟିକେ ଚିତ୍ର ଦେଖାନ୍ତୁ। ଦେଖନ୍ତୁ ମନ୍ଦାକିନୀ, ଗତକାଲି ଏଠାରୁ ପ୍ରବଳ ବର୍ଷା ଲାଗି ରହିଥିଲା ବେଳେ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏବଂ ଯଦି କହିବା ଲଗାଣ ବର୍ଷା ଲାଗି ରହିଥିଲା ବେଳେ ଗତକାଲି ସନ୍ଧ୍ୟା ସମୟରେ 57 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି ଗାନ୍ଧୀଗ୍ରାମ, ସେଠି 4 ଫୁଟ ପାଣି ବନ୍ୟା ଜଳ ପ୍ରବାହିତ ହୋଇଥିଲା, ଏବଂ ଉଭୟ ପାର୍ଶ୍ୱରେ ଭୁବନେଶ୍ୱର ଯିବା ପାଇଁ ଗାଡି ମଟର ଅଟକି ରହିଥିଲା ଏବଂ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେଠୁ ସ୍ଥିତି ସୁଧୁରିଥିଲେ ମଧ୍ୟ ବର୍ତ୍ତମାନ ଯୋଉ ଫିସରୀ ଅଫିସ ରହିଛି, ଫିସରୀ ଅଫିସରେ 2 ଫୁଟ ପାଣି ରହିଛି ଏବଂ ଜଳବନ୍ଦୀ ଅବସ୍ଥାରେ ଫିସରୀ କାର୍ଯ୍ୟାଳୟ ରହିଛି। ଅନ୍ୟପଟେ ସେଠୁ ପାଣି ପ୍ରବାହିତ ହେଉଛି NH-57 ଏବଂ ସେହି ସମୟରେ ଲୋକମାନେ ମଧ୍ୟ ମାଛ ମାରୁଥିବା ଦେଖିବାକୁ ମିଳିଛି, ଏବଂ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏବଂ ତଳମୁଣ୍ଡରେ ଯେଉଁମାନେ ବର୍ଷା ଲାଗି ରହିଥିବା ବେଳେ ତଳମୁଣ୍ଡରେ ଯେଉଁ ରହିଛନ୍ତି ଲୋକମାନେ ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଅନ୍ୟପଟେ କହିବା ବୌଦ୍ଧ ସହରରେ ମଧ୍ୟ ଅନେକ ଘର ଭିତରକୁ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳୁଛି, ଏବଂ ଆଉ ଗୋଟେ କଥା କହିବାକୁ ଗଲେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ସେଠି ମଧ୍ୟ 2-3 ଫୁଟ ପାଣି ରହିଛି। ଏଭଳି ସ୍ଥିତିରେ ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖିଛି, ଏବଂ କିଛି ସ୍ଥାନରେ ଯେଉଁ ପାଣି ଜମି ରହିଛି ତାକୁ ପମ୍ପସେଟ୍ ଦ୍ୱାରା ଅଗ୍ନିଶମ ବାହିନୀମାନେ ଜଳ ନିଷ୍କାସନ କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁ କହିବା ଯେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି, ଏବଂ ଏଥିପ୍ରତି ଯେହେତୁ ଜିଲ୍ଲା ପ୍ରଶାସନ ରହିଛି ଏବଂ ଅନେକ ସ୍ଥାନରେ ଯେଉଁ ଗାଁ ଗହଳି ରହିଛି ସେଇ ଜାଗାରେ ମଧ୍ୟ ପାଣି କିଛି ସ୍ଥାନରେ କୃତିମ ବନ୍ୟା ସୃଷ୍ଟି ହୋଇଛି ଏବଂ ପ୍ରବଳ ବର୍ଷା ଲାଗି ରହିଛି, ଏବଂ ବର୍ତ୍ତମାନ ସୁଦ୍ଧା ବି ପାଣି ବର୍ଷା ଲାଗି ରହିଛି। ଆଗକୁ ଯଦି ବର୍ଷା ହୁଏ ତାହେଲେ ଭୟଙ୍କର ସ୍ଥିତି ହେବ ବୋଲି ଯାହା ଦେଖିବାକୁ ମିଳୁଛି। ମନ୍ଦାକିନୀ, ନିହାତି ଭାବରେ ସୀତାକାନ୍ତ ଆପଣ ନଜର ରଖିଥାନ୍ତୁ, ବହୁତ ବହୁତ ଧନ୍ୟବାଦ ସୀତାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।